ଉପାଜିଲ୍ଲା ଷୋଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ବୌଦ୍ଧ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ନିଆଯାଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ତମାମ ଜିଲ୍ଲାର ସମସ୍ତ ଘରୋଇ ସ୍କୁଲ ପାଇଁ ପାଲଟିଛି ଉଦାହରଣ। ପୂର୍ବରୁ ବିଭିନ୍ନ ଦିଗରେ କାର୍ଯ୍ୟ କରି ଚର୍ଚ୍ଚାରେ ଥିବା ଏହି ଘରୋଇ ସ୍କୁଲ ଏବେ କରୋନା ମହାମାରୀ ସମୟରେ ସାମ୍ପ୍ରତିକ ପରିସ୍ଥିତି ତଥା ଅଭିଭାବକମାନଙ୍କ ଆର୍ଥିକ ଅନାଟନକୁ ଅନୁଭବ କରି ଚାରି ମାସର ମାସିକ ଦେୟ ଆଡମିସନ ଫି ଛାଡ଼ କରିବା ସହିତ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯିବାର ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ସଭାପତି ଋଷିକେଶ ଦାସ ଓ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ତଥା ସମ୍ପାଦକ ବିଶ୍ୱମ୍ବର ରାଉତ ଘୋଷଣା କରିଥିଲେ। ଏଥିରେ ବିଦ୍ୟା ମନ୍ଦିର ପରିଚାଳନା କମିଟିର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଓ ସମସ୍ତ ଶିକ୍ଷାକର୍ମୀ ଉପସ୍ଥିତ ରହି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ନେବା ସହିତ ଭୂଇ ପ୍ରଶଂସା କରିଥିଲେ। ଏହା ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟମାନଙ୍କ ପ୍ରତି ପ୍ରେରଣାର ଉତ୍ସ ହେବ ବୋଲି ମତ ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ଭିତରେ ଗତି କରୁଛନ୍ତି ଅଭିଭାବକମାନେ, ତ ବର୍ତ୍ତମାନ ଆମେ ଏଥିପାଇଁ ଆମ ବିଦ୍ୟା ମନ୍ଦିର ତରଫରୁ ଏବଂ ଆମ ପରିଚାଳନା କମିଟି ଏବଂ ସମସ୍ତ ଗୁରୁମା ଗୁରୁଜୀ ଏବଂ ସମସ୍ତଙ୍କ ସହମତି କ୍ରମେ ଏକ ବଡ଼ ନିଷ୍ପତ୍ତି ନେଲୁ, ଯାହା ହୁଏତ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ପାରେ। ବର୍ତ୍ତମାନ ଏ ଅସମୟରେ ଆମେ ଚିନ୍ତା କଲୁ ଯେ ପିଲାମାନଙ୍କର ଯେତିକି ଦିନ ହେବ ବିଦ୍ୟାଳୟ ବନ୍ଦ ରହିଲାଣି ଏବଂ ମାସିକ ଦେୟ ନେବୁ ନାହିଁ ଏବଂ ସେମାନଙ୍କର ଆଡମିସନ ଆଣ୍ଡ ରିଆଡମିସନ ଫିସ୍ ମଧ୍ୟ ବିଦ୍ୟାଳୟ ନେବ ନାହିଁ, ଏବଂ ଏଥିସହିତ ଆମେ ମଧ୍ୟ ଅନଲାଇନ୍ରେ ପାଠପଢ଼ା ଜାରି ରଖିଛୁ। ଆଜି ବୈଠକର ପଦକ୍ଷେପ ନେଲୁ ଯେ ପିଲାମାନଙ୍କ ଏଇ ଯେଉଁ ମହାମାରୀରେ ପିଲାମାନଙ୍କର ଯେଉଁ ପଇସା ଦେୟ ପଇସା ସବୁ ରିଆଡମିସନ ଆଡମିସନ ପଇସା ଏମାନଙ୍କୁ ଛାଡ଼ କରି ଦିଆଗଲା ସମ୍ପୂର୍ଣ୍ଣ ଭାବେ। ମାସିକ ଡିଉ ଆମର ପୂର୍ଣ୍ଣ ନାମ ଲେଖା ଏବଂ ନାମ ଲେଖା ଡିଉ ଗୁଡିକ ଛାଡ କରାଯାଇଛି। ଆଉ ଯୋଉ ଆମର ଅନଲାଇନରେ ପାଠ ପଢିବା କଥା ଆମେ ସେ ପରିସ୍ଥିତିରେ ଆମେ ନେଇଛୁ, କିନ୍ତୁ ପାଠ ପଢା ପରେ ଆମେ ଯେମିତି ପଢିବା କଥା ଆମେ ହିଁ ପଢାଯାଉଛୁ। ସନ୍ତୋଷ ଦାସଙ୍କ ରିପୋର୍ଟ, ଆଇଟିଭି।